ଏବେ କଣ କରୁଛ ତମେ? ଆଜି ସଂକ୍ରାନ୍ତି ପରା ଦିନେ ଖେଳ ହବ ବୋଲେ ଘରେ ଲକ୍ଷ୍ମୀ ରହିବେ କି? କି ବୁଦ୍ଧି ତମର ନା? ମିଟିଂ ଅଛି ଲ? ନାଇଁ ନାଇଁ ବନ୍ଦ କର ସେ ସବୁ। ମନ୍ଦିର ଗଲା ବେଳକୁ କି ବ୍ଲାକ୍ ଡ୍ରେସ୍ ପିନ୍ଧି କିଏ? କାଢ ସେ ଡ୍ରେସ୍ କାଢ। हे प्रभु हे हरि राम। ଆଜି କଣ ଶନିବାରେ ନଖ କାଟୁଛ? କେଡେ କେଡେ ହେଇଲାଣି ଦୁଶି ନା ନାଇଁ? ଦକ୍ଷିଣ ଦିଗ ଆଡେ ମୁହଁ କରି ଖାଇଲେ କଣ ହବ? ତମର ଆୟୁଷ ହାନି ହବ, ପେଟ ରୋଗ ବାହାରି ପଡିବ। ହେ କଣ କଣ ତମକୁ ଶିକ୍ଷାର ଅଛି ନା? No.